ଜଗନ୍ନାଥ ମୋ ମିଷ୍ଟି ମୁଁ ଆଜି ତମକୁ ଗୋଟେ ଭିଡ଼ିଓ ଦେଖେଇବି କଲର୍ ଭିଡ଼ିଓ। ମୁଁ କଲର୍ ଆଣିକି କେତେ ସମୟ ଦେଖନ୍ତୁ। କାଲି ଆପଣମାନଙ୍କୁ ଯେମିତି ଭିଡ଼ିଓ ଦେଖେଇଥିଲି ଆପଣଙ୍କୁ ସେଇଟା ଭଲ ଲାଗିଲା ସେମିତି ଆଜି ଗୋଟେ ଭିଡ଼ିଓ କରିବି। ଆଜି ନିଶ୍ଚୟ ତମକୁ ଭଲ ଲାଗିବ। କଲର୍ ଭିଡ଼ିଓ ଓକେ ଦେଖାହବ ହେଲା। ଚାଲନ୍ତୁ ଷ୍ଟାର୍ଟ। ମୁଁ ଏଇନା କହିଦେଉଛି ଗୋଟେ କରି କହିଦେଉଛି କଲର୍ କେମିତି ଲାଗିବ ଦେଖିବ ହେଲା। Yellow color, black color, only got it. Black color, এটা green color, blue color, light green color, sky color, white color, red color, purple color, brown color, orange color, pink color, cutter. ଏଗୁଡ଼ା ଆଜି ତମକୁ ବିକିକି ଦେଖେଇବି ହେଲା। ଚାଲନ୍ତୁ ଷ୍ଟାର୍ଟ କରିବା ହେଲା। ଚାଲ ମୁଁ ଯାଉଛି ଏଇନା କୁଣ୍ଡ ଆଣିବାକୁ ତମେ ଅପେକ୍ଷା କରିଥାଅ ହେଲା। ମୁଁ ହେଲା ଆଣିକି ଆସେ। କେତେ ସାରା କଲର୍ ଆଉ କଟର ହୁଏ। यार एना छोटिया अच्छे ମୁଁ ତାକୁ ଏଇନା କାଟିବି। ଦେଖନ୍ତୁ ତମ ଡାଲା ଚାଲନ୍ତୁ ବିକିବା ଷ୍ଟାର୍ଟ କରିବା। ଲେଟ୍ସ ଗୋ। ଆମେ ଚାଲନ୍ତୁ ବିକିବା। ଲେଟ୍ସ ଗୋ। Nova